କେନାଲରେ ଗାଧୋଇବା ବେଳେ ବାଳକ ନିଖୋଜ। ସାଲେପାଲି ନିକଟରେ ତିନି ଜଣ ବାଳକ ଗାଧୋଉଥିବା ବେଳେ ଜଣେ ନିଖୋଜ ଥିବା ସୂଚନା। ଗାଁର ତିନି ଜଣ ବାଳକ କେନାଲକୁ ଗାଧୋଇବାକୁ ଆସିଥିଲେ। ଖୁସି ମଜାରେ ତିନି ସାଙ୍ଗ ଗାଧୋଉଥିଲେ। ଗାଧୋଇବା ସମୟରେ ବୁଲୁ ସାହୁ ନାମକ ଜଣେ ବାଳକ ହଠାତ୍ ପାଣି ସ୍ରୋତରେ ତଳକୁ ଭାସି ଯାଇଥିଲେ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ଅନ୍ୟ ସାଙ୍ଗ ଦୁଇ ଜଣ ବୁଲୁଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବୁଲୁ ପାଣି ସ୍ରୋତରେ ତଳକୁ ଭାସି ଯାଇଥିଲେ। ଏନେଇ ସେମାନେ ତାଙ୍କ ପରିବାର ଲୋକକୁ ଖବର ଦେଇଥିଲେ। ପରିବାର ଲୋକେ କେନାଲରେ ଖୋଜାଖୋଜି କରିଥିଲେ ସୁଦ୍ଧା ବୁଲୁଙ୍କର ପତ୍ତା ପାଇନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ବୁଲୁଙ୍କର ପତ୍ତା ମିଳିପାରିନଥିଲା। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।